ଶେଷରେ ଆଜି ହେଉଛି ସଭାପତି 78ତମ ସାଧାରଣତନ୍ତ୍ର ତଥା ଦିବସରେ ବରିଷ୍ଠ ଗର୍ସଙ୍ଗ ଶିକ୍ଷାବିତ୍ ଗ୍ରାମ ପଞ୍ଚାୟତର ସମାଜସେବୀ ଉଦୀୟମାନ ଶ୍ରୀଯୁକ୍ତ ସରପଞ୍ଚ କୃଷ୍ଣଚନ୍ଦ୍ର ଶ୍ରୀଯୁକ୍ତ ଜେନା ରାଜେନ୍ଦ୍ର ଉଦ୍ବୋଧନ ଦେବା ଦାସ ସହିତ ସଭା ପତାକା ସାଙ୍ଗ ଉତ୍ତୋଳନ କରିଥିଲେ। କରିଥିଲେ ଏବଂ ତାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଗର୍ସଙ୍ଗ ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ ତଥା ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଜେନା ସଭା ପରିଚାଳନା କରିଥିଲେ ଏବଂ ଉଦ୍ବୋଧନ ଦେଇଥିଲେ। ଆସନ୍ତୁ ଦେଖିବା ଏହି ସଭା। ମଙ୍ଗଳଦାୟକ ଭାଗ୍ୟ ବିଧାତା ହେ ଜୟ ହେ ଜୟ ହେ। भारत माता की ଜୟ। भारत माता की ଜୟ। भारत माता की ଜୟ। वंदे ମାତରମ୍। वंदे ମାତରମ୍। वंदे ମାତରମ୍। साधारणतंत्र दिवस की ଜୟ। साधारणतंत्र दिवस की ଜୟ। ଏହାପରେ ଉଦ୍ବୋଧନ ଡକ୍ଟର ଦେବେ ଆମ୍ବେଦକର ଏହାର ବରିଷ୍ଠ ପ୍ରଥମ ନାଗରିକ ଉଦ୍ୟୋକ୍ତା ଥିଲେ। ଶ୍ରୀଯୁକ୍ତ ମହେନ୍ଦ୍ର ପ୍ରସାଦ ତେଣୁ ଦାସ। ଏଇ ଜାନୁଆରୀ 26ରେ ତାଙ୍କୁ ମନେ ପକାଇବା ପାଇଁ ଏ ସମସ୍ତ ପତାକା ଉତ୍ତୋଳନ ହେଉଛି। ଆଉ ସର୍ବଶେଷରେ ଏ ପଞ୍ଚାୟତର ମାଆମାନଙ୍କୁ, ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ବୟସର ଅତିକ୍ରାନ୍ତ ବୟସ ହେଇଗଲା। ଏଇ ଅବସର ବୟସରେ ହୁଏତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋର ଦେହାନ୍ତ ପରେ ଆପଣମାନେ ସମସ୍ତେ ଏଇଭଳି ଏକଜୁଟ ହେଇ ଏଇ ଶୁଭ ଦିନଟିକୁ ଏ ପାଳନ ହେଉଛନ୍ତି କରିବେ ଜଣେ ବୋଲି ସମାଜସେବୀ ମୋର ଶ୍ରୀଯୁକ୍ତ ଶେଷ ଦିବାକର ଇଚ୍ଛା। ଜେନା। ସାଧାରଣତନ୍ତ୍ର ଦିବସ, ଏଇ ଯେଉଁ ଗଣତନ୍ତ୍ରର ନିୟମ, ବିଚାର ଧାରା, ତାକୁ ଯେ ଆମ୍ଭମାନଙ୍କ ପାଇଁ ଲିପିବଦ୍ଧ କରି ଯାଇଛନ୍ତି ଡକ୍ଟର ଆମ୍ବେଦକର, ସେ କାହିଁକି ଇଏ ସବୁ ଜିନିଷ ଲେଖିଲେ, ଯେଉଁ କଥା କି ମାମୁଁ କହିଗଲେ, ଗଣତନ୍ତ୍ର, ଗଣତନ୍ତ୍ରର ଅର୍ଥ କ'ଣ, ସାଧାରଣ ଲୋକଙ୍କୁ ଆମେ ବୁଝେଇବା ଗଣତନ୍ତ୍ରର ନିୟମ କାନୁନ କ'ଣ ସେ ଲେଖି ଯାଇଛନ୍ତି ତାଙ୍କ ଲିପିବଦ୍ଧରେ, ଆମେ ସେଇଟାକୁ ସବୁଦିନ ପାଇଁ ମନେ ରଖିବା ପାଇଁ ବା ସେ ଯେଉଁ ମହତ କର୍ମ କରିଛନ୍ତି, ଏକା ଆମ୍ବେଦକର ନୁହଁ, ଏ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଯିଏକି ଏ ଭାରତବର୍ଷର ପିତାମହ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଏଇମାନଙ୍କର କାର୍ଯ୍ୟକଳାପ ଆଜି ଭାରତ ଯେଉଁ ପରତନ୍ତ୍ରର ଥିଲା, ପରାଧୀନ ଥିଲା, ସେମାନଙ୍କର ବୀରତ୍ୱ ଏବଂ ସାହସର ସହିତ ସେ ଆଜି ଭାରତକୁ ମୁକ୍ତ କରି ସମସ୍ତଙ୍କ ପାଖରେ ସ୍ୱାଧୀନତାର ସ୍ୱାଦ ରଖିଦେଇ ଗଲେ। ତାଙ୍କରି ପାଇଁ ମନେ ରଖିବା ପାଇଁ ଏଇ ଦିନଟି ଆମେ ସ୍ମରଣୀୟ ଦିନ ବୋଲି ମନେ ରଖିବା। ରାଜେନ୍ଦ୍ର ପ୍ରସାଦ ଦାସଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜି ରହି ସ୍ମରଣୀୟ ଦିବସରେ ପଞ୍ଚାୟତବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ ତାଙ୍କର ବକ୍ତବ୍ୟ ରଖିବେ ଶ୍ରୀଯୁକ୍ତ ଦାସ। ଏ ସାଧାରଣତନ୍ତ୍ର ଦିବସ, ଏଇଟା ବିଶେଷତ୍ୱ ଭାରତର, ଯେଉଁଟାକି ଆମର ରୁଷରେ ନାହିଁ, ଚୀନରେ ନାହିଁ, ଏମିତିକି ଆମେରିକାର ମଧ୍ୟ ଏତିକି ବ୍ୟବସ୍ଥା ନାହିଁ। କ'ଣ ନା ଏଠି ବ୍ୟକ୍ତି ସ୍ୱାଧୀନତା ଆଉ ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା, ଯେଉଁ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ପୃଥିବୀର ବର୍ତ୍ତମାନ ହେଉଛି ଭାରତ। ଗଣତନ୍ତ୍ରର ଅର୍ଥ ହେଲା କ'ଣ? ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର। ଆମ ଭାରତରେ ଗଣତନ୍ତ୍ର ବହୁତ ମଜବୁତ ଅଛି। ବିଶେଷ ଭାବରେ ଆମେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନରେ କେମିତି ଗଣତନ୍ତ୍ର ବଜାୟ ରହିବ, କେବେ ବି ଆମର ହାତ ଛଡ଼ା ନ ହେବ, ସେଥିପାଇଁ ଆମେ ସତର୍କ ରହିବା, ଜାଣିବା ଆଉ ଏବଂ ନିରବି ଯାଇଥିବା ସକାଳଟା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସକୁ ମନେ ପକାଇ ଦେଉଛି ଏବଂ ଅତୀତର ସେଇ ଭାରତ ମାଟିର ଅନେକ ମହାପୁରୁଷମାନେ, ଯେଉଁମାନେ ଜୀବନ ଦେଇଛନ୍ତି, ଜୀବନ ବଳିଦାନ ଦେଇଛନ୍ତି, ସମସ୍ତ ସମ୍ପତ୍ତି, ଲାଲା ଲାଲା ଲାଜପତ ରାୟଙ୍କ ଭଳିଆ କିଛି ମହାପୁରୁଷ ଅଛନ୍ତି, ତାଙ୍କର ସମ୍ପତ୍ତି ଦେଶକୁ ଦାନ କରିଛନ୍ତି। ଏବଂ ଏହି ସାଧାରଣତନ୍ତ୍ର ଦିବସକୁ ସାଧାରଣ ଭାବରେ ଆମେ ନେଲେ ଭାରତର ନାଗରିକମାନଙ୍କର ଏଠି ଗୁରୁତ୍ୱ ରହିବ ନାହିଁ। ତେବେ ଏହି ସାଧାରଣତନ୍ତ୍ର ଦିବସ ହେଉଛି ଲୋକମାନଙ୍କର। ଯାହା ଆମେ ଇଂରାଜୀରେ ପଢ଼ୁଛୁ ପଲିଟିକାଲ ସାଇନ୍ସରେ, for the people, of the people, by the people, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ତେବେ ଏହି ଯେଉଁ ଗଣତନ୍ତ୍ରକୁ ପ୍ରତିଷ୍ଠା କରାଯାଇଛି ଭାରତବର୍ଷରେ, ବି ଆର୍ ଆମ୍ବେଦକର ଯେତେବେଳେ ଲେଖିଥିଲେ, ସମ୍ବିଧାନ ଲେଖିଥିଲେ, ସେତେବେଳେ ହୁଏତ ସେ ଦିନେ କହିଥିଲେ ଯେ ଦିନେ ଯଦି କେହି ଜଣେ ମୋ ଭଳିଆ ଲୋକ କି ମୋ ଜାତିର ଲୋକ କେବେ ଯଦି ଭାରତର ରାଷ୍ଟ୍ରପତି ହୁଏ, ତେବେ ଭାରତବର୍ଷ ନିଜକୁ ଧନ୍ୟ ମନେ କରିବ। ଏବଂ ଯାହା ଆଜି ଆମେ ଦେଖୁଛୁ, ଦ୍ରୌପଦୀ ମୁର୍ମୁ ଯେ ଆଜି ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାରତବର୍ଷର, ସେଥିପାଇଁ ସେଦିନର ବି ଆର୍ ଆମ୍ବେଦକର ଲେଖିଥିବା ସମ୍ବିଧାନ ଆଜି ସତ ହେବାକୁ ଯାଉଛି। ଏବଂ ସର୍ବୋପରି ସାରା ବିଶ୍ୱରେ ଯେତେ ଦେଶ ଅଛି, ସବୁ ଦେଶଠାରୁ ଭାରତବର୍ଷର ଗଣତାନ୍ତ୍ରିକ ପଦ୍ଧତି ସବୁଠାରୁ ସୁଦୃଢ଼ ଏବଂ ସୁଦୂର ପ୍ରସାରୀ। ଆମେ ଯେତେବେଳେ ପାଠ ପଢ଼ୁ, ପିଲାମାନଙ୍କୁ ପଢ଼ଉ, ସେଠି ସାତଟା ସ୍ୱାଧୀନତା ଦିଆଯାଇଛି ନାଗରିକମାନଙ୍କୁ। ସେଇ ଯେଉଁ ସାତଟା ସ୍ୱାଧୀନତା ଭିତରେ କ'ଣ କରାଯାଇଛି ନା ରହିବା, ଖାଇବା, ପାଠ ପଢ଼ିବା, ସ୍ୱାସ୍ଥ୍ୟ, ଗମନାଗମନ ଇତ୍ୟାଦି ଇତ୍ୟାଦି। ସାତଟା ଯେଉଁ ସ୍ୱାଧୀନତା ଦିଆଯାଇଛି, ଅନ୍ୟ କେଉଁ ଦେଶରେ ସେମିତି ପ୍ରକାର ସ୍ୱାଧୀନତା ନାଗରିକମାନଙ୍କର ନାହିଁ। ଆପଣମାନେ ଦେଖିବେ, ଅନ୍ୟ ଦେଶମାନଙ୍କରେ ପ୍ରଧାନମନ୍ତ୍ରୀକି ଗୁଳି କରାହେଲାଣି, ରାଷ୍ଟ୍ରପତିକି ଜେଲ୍ ଭିତରେ ରଖାଗଲାଣି, ସୈନ୍ୟବାହିନୀର ତାର ଚିଫ୍ ଯିଏ ତାକୁ କ'ଣ କରାଗଲାଣି, ଫାୟାରିଂ କରିକି ମାରି ଦିଆଗଲାଣି, ଏମିତି ଅନେକ ଅନେକ କଥା। ତେବେ ଭାରତବର୍ଷରେ ଏଇସବୁ କଥା କେବେ କେହି ଶୁଣିନି। ଏବଂ ଭାରତ ବେଳେ ଆମର ରାଷ୍ଟ୍ରପତି, ଏକ୍ସ ରାଷ୍ଟ୍ରପତି ଡକ୍ଟର ଅବ୍ଦୁଲ କାଲାମ କହିଥିଲେ ଯେ ତୁମେ ସ୍ୱପ୍ନ ଦେଖ, କ'ଣ ଯେଉଁ ସ୍ୱପ୍ନ ଦେଖିକି ଶୋଇଯିବ ନିଜର, ସେ ସ୍ୱପ୍ନ ସ୍ୱପ୍ନ ନୁହେଁ। ତମେ ଏମିତି ସ୍ୱପ୍ନ ଦେଖ ଯେଉଁ ସ୍ୱପ୍ନ ତୁମକୁ ରାତି ସାରା ଶୁଆଇ ଦେବ ନାହିଁ। ସିଏ ହେଉଛି ଗଣତନ୍ତ୍ର, ସିଏ ହେଉଛି ଭାରତବର୍ଷ। ଯେଉଁ ମହାପୁରୁଷମାନେ ଏମିତି ଅନେକ ବିଶ୍ଳେଷଣ କରିଥିଲେ ଏବଂ ଭାରତବର୍ଷର ସ୍ୱପ୍ନକୁ ସାକାର କରିବାର ଅନେକ ରଙ୍ଗ ବୁଣିଥିଲେ, ସେହି ମହାପୁରୁଷମାନଙ୍କ ଭିତରେ ଡକ୍ଟର ଅବ୍ଦୁଲ କାଲାମ ହେଉଛନ୍ତି ଜଣେ ଅନ୍ୟତମ ମହାପୁରୁଷ। ଏମିତି ଭାରତବର୍ଷର ସ୍ୱାଧୀନତା ପାଇଁ ଯେଉଁମାନେ ଜୀବନ ଝାସ ଦେଇଛନ୍ତି, ବାଜି ରାଉତ ଭଳି ଗୋଟେ 12 ବର୍ଷର ପିଲା ସେଦିନ ଛାତି ପତେଇ ଦେଇଥିଲା ଏବଂ ତା ଛାତିରେ ଯେଉଁ ଇଂରେଜମାନେ ଗୁଳିବିଦ୍ଧ କରିଥିଲେ, ସେଇ ରକ୍ତର ଧାରରେ ଲେଖା ହେଇଥିଲା ସେଦିନ ଭାରତବର୍ଷର ସ୍ୱାଧୀନତାର ଚିହ୍ନ। ଏବଂ ସେଇ ଗଣତନ୍ତ୍ର, ସେଇ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଆଜି ବି ମଧ୍ୟ ମନେ ପକାଏ, ଆଜି ବି ମଧ୍ୟ କୁହେ, ସେଇ 12 ବର୍ଷର ପିଲାର ରକ୍ତ ଛିଟାରେ ଯେଉଁଦିନ ତିଆରି ହେଇଥିଲା ଭାରତବର୍ଷର ସ୍ୱାଧୀନତା, ସେଇ ଭାରତବର୍ଷର ସ୍ୱାଧୀନତାରେ ଆଜି ଗଣତନ୍ତ୍ରର ସ୍ୱାଦ, ଗଣତନ୍ତ୍ରର ସ୍ୱାଦକୁ ଆଜି ଚାଖୁଛନ୍ତି ଆମ ସାଧାରଣ ମଣିଷମାନେ ଏବଂ ସାଧାରଣ ଜନତା ଆଜି ସେମାନେ।